ଜୟ ଜଗନ୍ନାଥ ସାଙ୍ଗମାନେ। ବାତ୍ୟା ତ ଜୋରେ କିଛି ନ ହଉଣୁ କି ବିଲର ହାଲତ ଆପଣମାନେ ଦେଖିପାରୁଥିବେ, ମାନେ ହାଲତ କ'ଣ ଆମମାନଙ୍କର ହେଲାଣି। ଯଦି ବାତ୍ୟା ହୁଏ ତାହେଲେ କ'ଣ ନ ହେବ? ଏବେଠୁ ବାତ୍ୟା କିଛି ଆରମ୍ଭ ନ ହଉଣୁ ପୁରା ଧାନ ଏତେ ମେହନତ କରିଛନ୍ତି ମଣିଷ, ସବୁ ପୁରା ନଷ୍ଟ। ଇଏ ସବୁ ଶୋଇଗଲା, ଯେତିକି ଆମର ସବୁ ଧାନ ବିଲ ଏ ପୁରା ସବୁ ଦେଖନ୍ତୁ ଶୋଇଯାଇଛି। ଏପଟରେ ଦେଖିପାରୁଥିବେ, ଇଏ ତ କିଛି ଅଳ୍ପ ଇଏ ଶୋଇଛି ପୁରା। ଏଇ କିଆରଟା ପୁରା ଟୋଟାଲ ଏତେ ବଡ଼ କିଆରଟା ଦେଖିପାରୁଥିବେ ପୁରା ନଷ୍ଟ ହେଇଯାଇଛି। କ'ଣ କରିବା? ଘରକୁ ଯିବି, ବାବାଙ୍କୁ କହିଲା ପରେ ବାବାଙ୍କ ରିଆକ୍ସନ୍ ମାନେ ମୁଣ୍ଡ ଖରାପ ପୁରା ହେଇଯିବ। ଏତେ କଷ୍ଟ କରିକିନା ଧାନ ସବୁ ରୁଆ ହେଇଥିଲା, ତଳା ମରା ହେଇଥିଲା, ପୁରା ବର୍ବାଦ। ପୁରା ସବୁ କିଆରି ଯେତିକି ସବୁ ନଷ୍ଟ। କଙ୍କଡ଼ା ତ ଭଲ ହେଇଛି। ତଳ କିଆରି ଯେତିକି ସାଙ୍ଗମାନେ ସବୁ ଟୋଟାଲ ଶୋଇପଡ଼ିଛି। ସେ ଯେତିକି ତଳ କିଆରି ଆମର ସେ ସବୁ ଶୋଇପଡ଼ିଛି। ଏ ଉପର କିଆରି ଯେତିକି ସବୁ ଲୋକମାନଙ୍କର ସେଇଆ ସବୁ ଟିକେ ଭଲ ଅଛି। ତ ଯୋଉ ବଡ଼ ହେଇଯାଇଛି ଉପର ଜାଗାରେ ଯେଉଁମାନଙ୍କର ଧାନ ଗଛ ଲଗେଇଛନ୍ତି, ଯାହାର ବେଶୀ ବଡ଼ ହେଇନି ଧାନ, ସେଇ ଗଛ ଟିକେ ଭଲ ଅଛି। ଆଉ ଯେଉଁମାନଙ୍କର ବଡ଼ ହେଇଗଲାଣି, ଧାନ ବାହାରିବା ଉପରେ ହେଲାଣି, ସେଇ କିଆରି ଆକରେ ପୁରା ଶୋଇଯାଉଛି ଧାନ। ଅର୍ଥହୀନ ଲୋକମାନେ ଆମେ କେତେ କଷ୍ଟରେ ଚାଷ କରନ୍ତି, କିନ୍ତୁ ଏଇ ବାତ୍ୟା ମେଘ ଲୋକଙ୍କ ଜୀବନକୁ ମାରି ଦେଉଛି। ଆଉ ଗୋଟେ କିଆରି ବି ଦେଖାଉଛି ଏଇଠି ତଳ ଫାଷ୍ଟ ରୋଡ଼ ସାଇଡ଼୍ ଯେଉଁ କିଆରି ଯାକ ଦେଖିପାରୁଥିବେ, ଇଏ ବି ଶୋଇପଡ଼ିଛି। ଇଏ ବି ପୁରା ଶୋଇଯାଇଛି ସାଇଡ଼୍ର। ଦେଖିବି ନା କ'ଣ ହେଇଛି? ଫାଷ୍ଟ ଦେଖନ୍ତୁ ପୁରା ଶୋଇଯାଇଛି ଏଇଠି। ମୁଣ୍ଡ ଖରାପ, ବାତ୍ୟା ନ ହଉଣୁ ପୁରା ଧାନ ଗଛ ସମସ୍ତଙ୍କର ଏପଟରେ ଆମର ନଷ୍ଟ ହେଇସାରିଲାଣି। ଖାଲି ଘରକୁ ଗଲେ ନା ବାପାଙ୍କୁ କହିଲା, ବାପା କେମିତି ହେବେ।